ହାଇ ହ୍ୟାଲୋ ନମସ୍କାର, ମୁଁ ଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଆପଣ ନିଶ୍ଚିନ୍ତ ଭିଡ଼ିଓ କ୍ଲାସ୍ ଯାଇ ଦେଖନ୍ତୁ। ଆପଣଙ୍କର ଯେଉଁ କନଫ୍ୟୁଜନ୍ ରହୁଛି ଆପଣଙ୍କର ଚଏସ୍ ଲକିଂ ଚଏସ୍ ଫିଲିଂ ଉପରେ ଆଉ ନର୍ସିଂ ଆଡ଼ମିସନ୍ ରିଲେଟେଡ୍, ଆପଣମାନେ ନିଶ୍ଚିନ୍ତ କନଫ୍ୟୁଜନ୍କୁ କ୍ଲିୟର୍ ହୋଇପାରିବେ। ତ ଠିକ୍ ଅଛି। ଆଉ ମୁଁ ମଧ୍ୟ ମୋ ତରଫରୁ ନର୍ସିଂ ମ୍ୟାନେଜମେଣ୍ଟର ଯେଉଁ ସାର୍ ହେଲେ ତାଙ୍କ ସାଙ୍ଗରେ ବି ଏ ରିଗାର୍ଡିଂ କଥା ହେଇଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମଝିରେ ଆପଣମାନେ ସେ ରେକର୍ଡିଂଟା ବି ମଧ୍ୟ ଶୁଣିପାରିବେ। ତ ଆଜି ଆମେ ଭିଡ଼ିଓରେ ଦୁଇଟି ଆପଣଙ୍କର କନଫ୍ୟୁଜନ୍କୁ କ୍ଲିୟର୍ କରିବା। ତ ଫାର୍ଷ୍ଟ କନଫ୍ୟୁଜନ୍ଟି ଆପଣଙ୍କର କ'ଣ ରହୁଛି ନା, ଆପଣମାନେ କେଉଁମାନେ ଲକ୍ ଚଏସ୍ କରିବେ। ଠିକ୍ ଅଛି, ସମସ୍ତେ କ'ଣ ଆପଣଙ୍କର ଲକ୍ ଚଏସ୍ କରିବେ କି? ତ ମୁଁ ଆପଣଙ୍କୁ କହି ରଖୁଛି, ସମସ୍ତଙ୍କୁ ହିଁ ଲକ୍ ଚଏସ୍ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ପୂର୍ବରୁ ବି ମଧ୍ୟ କରିଥିଲେ, ଆପଣମାନେ ଏବେ 100% ଆପଣଙ୍କୁ କରିବାକୁ ପଡ଼ିବ ଲକ୍ ଚଏସ୍। ଯଦି ଆପଣ ଲକ୍ ଚଏସ୍ କରିବେନି, ଆପଣଙ୍କର ସିଟ୍ଟି ବା ଆପଣଙ୍କର ଆଲଟ୍ମେଣ୍ଟଟି ଆପଣଙ୍କର ଆଲଟ୍ମେଣ୍ଟରେ ନାଁ ଆସିବନି, ଆପଣଙ୍କର ସିଟ୍ଟି ଯଦି ପାଇବାର ଥିବ ବି ମଧ୍ୟ ଆପଣଙ୍କର କ୍ୟାନସେଲ୍ଟି ହୋଇଯିବ। ତ କହି ରଖୁଛି, ଆପଣଙ୍କୁ 13 ନଭେମ୍ବର ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। 13 ନଭେମ୍ବର ଭିତରେ ସମସ୍ତେ ଯାଇକରି ଲକ୍ ଚଏସ୍କୁ ସାରନ୍ତୁ। ଠିକ୍ ଅଛି। ଆଉ ଗୋଟେ ପିଲାମାନଙ୍କର କ'ଣ କନଫ୍ୟୁଜନ୍ ରହୁଛି ନା, ଯେତେବେଳେ ସେମାନେ କ'ଣ କରୁଛନ୍ତି ନା, କଲେଜେସ୍କୁ କିଛି ଆଡ଼୍ କରୁଛନ୍ତି ଆକ୍ସନ୍ ବଟନ୍ ଯାଇ କିଛି କଲେଜେସ୍କୁ, ଯେଉଁ ଆପଣଙ୍କର ନ୍ୟୁ ନ୍ୟୁ କଲେଜ୍ ଆସିଛି, ଆପଣ ଯଦି ଆଉ ଯଦି କଲେଜ୍ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆଡ଼୍ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଆଡ଼୍ କରିକି ଲକ୍ ଚଏସ୍ କରୁଛନ୍ତି, ତାପରେ ଯେତେବେଳେ ପ୍ରିଣ୍ଟ କାଢ଼ୁଛନ୍ତି, ସେଥିରେ ଆପଣଙ୍କର ଯେଉଁ ନୂଆ ନୂଆ କଲେଜ୍ ଆଡ଼୍ କରିଛନ୍ତି ସେ କଲେଜ୍ ଆପଣଙ୍କୁ ଦେଖାଉନି। ତ କ'ଣ ପାଇଁ ଦେଖାଉନି, ଆପଣଙ୍କୁ ନିଶ୍ଚିନ୍ତ କହି ରଖିବି, ଆପଣମାନେ ଯେମିତି ଆଉ ଜମା ବି ଭୁଲ କରିବେନି। ଠିକ୍ ଅଛି। ତ ଆପଣମାନେ ମନେ ରଖନ୍ତୁ, ଯେଉଁଭଳିଆ ଏବେ ମୁଁ କହିଛି, ଆପଣମାନେ ଯଦି ଆଡ଼୍ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଆପଣଙ୍କୁ ଏଇ ଯେଉଁ ଆକ୍ସନ୍ ବଟନ୍ ଦେଇଛି ସେଠି ଆପଣଙ୍କ ଯେଉଁ ନ୍ୟୁ କଲେଜ୍ ସବୁ ଦେଖାଉଥିବ, ଆପଣମାନେ ଏଠି କ'ଣ କରିବେ ନା, ଆଡ଼୍ କରିକରି ଆପଣଙ୍କ ଯିବେ। ଠିକ୍ ଅଛି। ଆଡ଼୍ କଲାପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ତିନିଟି ଅପ୍ସନ୍ ଆସିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ବଟନ୍କୁ କ୍ଲିକ୍ କରିବାର ଅଛି। ଯେଉଁ ପିଲା ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ମାରିନଥିବ, ଡାଇରେକ୍ଟ ଯାଇକରି ଆଡ଼୍ କଲା ପରେ ଡାଇରେକ୍ଟ ଲକ୍ ଚଏସ୍ କରିଦେଇଥିବ, ତାଙ୍କର କ'ଣ ହେଇଥିବ ନା, ଯେଉଁ ସବୁ ନୂଆ ଇନଷ୍ଟିଚ୍ୟୁସନ୍କୁ ସେମାନେ ଆଡ଼୍ କରିଛନ୍ତି ସେମାନଙ୍କର ଜମା ବି ଆଡ଼୍ ହେଇନଥିବ। ତ ଏଇ ଭୁଲ ଜମା ବି କରନ୍ତୁ ନାହିଁ, ଆଗ ପ୍ରଥମେ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇକରି ଲକ୍ ଚଏସ୍ କରନ୍ତୁ। ଏଇ ଯେଉଁ ପ୍ରୋବ୍ଲେମ୍ଟା ସବୁ କ୍ୟାଣ୍ଡିଡେଟ୍ମାନଙ୍କ କ୍ଷେତ୍ରରେ ଦେଖାଯାଉନି, ଯେଉଁଟାକି ସମସ୍ତେ ଯଦି ଲକ୍ ଚଏସ୍ କରୁଛନ୍ତି ତାଙ୍କର ପ୍ରିଣ୍ଟଟା ଠିକ୍ ଆସୁଛି, କିନ୍ତୁ ବହୁତ କିଛି ପିଲାମାନଙ୍କର ଯେଉଁଟାକି ପ୍ରୋବ୍ଲେମ୍ ଦେଖାଉଛି। ତ ସେଥିପାଇଁ ଆଗ ଯଦି ଆପଣମାନେ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ କରିକି ଲକ୍ ଚଏସ୍ କରୁଛନ୍ତି, ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ଆପଣମାନଙ୍କର ତାପରେ ଦେଖନ୍ତୁ, ଯେତେବେଳେ ପ୍ରିଣ୍ଟ ବାହାର କରିବେ ସେତେବେଳେ ଆପଣଙ୍କର ସବୁ କଲେଜ୍ ସୋ କରୁଥିବ। ତ ଯଦି ଆପଣଙ୍କୁ ଆଡ଼୍ ଯେଉଁ ସବୁ କଲେଜ୍ ଆଡ଼୍ କରିଛନ୍ତି ସେ କଲେଜ୍ ସବୁ ସୋ କରୁଛି, ଦେନ୍ ଆପଣ ପୁରା କନଫର୍ମ, ଆଉ ଆପଣଙ୍କର କିଛି ବି ଡାଉଟ୍ କରିବାର ନାହିଁ। ଯେଉଁ ପିଲାମାନେ ଆଡ଼୍ କରୁଛନ୍ତି ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ପିଲା ଏଇଭଳିଆ ଭାବେ ହଇରାଣ ଅଲରେଡି ହେଇସାରିଲାଣି, ମୋତେ ବହୁତ ପିଲା କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି କି ଭାଇ ଆଉ ଆମେ ଏବେ କ'ଣ କରିବୁ। ତ ମୁଁ ସେମିତି କହିବୁଛି, ସେମିତି ଆଉ କିଛି ବି କରିହେବନି, ଲକ୍ ଚଏସ୍ କରିଦେଲା ମାନେ ଆଉ ଆପଣ କିଛି ବି କରିପାରିବେନି। ତ ଦେଖନ୍ତୁ, ପିଲାମାନେ ହଇରାଣ କେଉଁଠି ହେଉଛନ୍ତି ନା, ଯେତେବେଳେ ସେ କ'ଣ କରୁଛନ୍ତି ନା, ଲକ୍ ଚଏସ୍ ଡାଇରେକ୍ଟ କରିଦେଉଛନ୍ତି, ଆଉ ଏଇ ଯେଉଁ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁକୁ କ୍ଲିକ୍ କରୁନାହାନ୍ତି। କିନ୍ତୁ ମୁଁ କହି ରଖୁଛି, ସବୁବେଳେ ବି କଲେଜେସ୍କୁ ଆଡ଼୍ କରୁଛନ୍ତି ବା ନ୍ୟୁ ନ୍ୟୁ କଲେଜ୍କୁ ଚୁଜ୍ କରୁଛନ୍ତି, ତାପରେ ଆପଣ ଏଠି ଯେତେବେଳେ ନେକ୍ସଟ ଆଗ ସେଠି ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ମାରନ୍ତୁ। ତ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ଉପରେ ମାରିଲା ପରେ ତାପରେ ଯାଇକରି ଲକ୍ ଚଏସ୍ କରିବେ। ଆଗ ଏଠି ଆପଣମାନେ ଦେଖିନେବେ ଚଏସ୍ ନମ୍ବର କେତେ ଅଛି ବା ଆପଣଙ୍କ ସବୁ କଲେଜ୍ ଅଛି ନା ନାହିଁ, ତାପରେ କ'ଣ କରିବେ ନା, ଲକ୍ ଚଏସ୍ କରିବେ। ତ ଲକ୍ ଚଏସ୍ ପୂର୍ବରୁ ଯେଉଁମାନେ ଆଡ଼୍ କରୁଛନ୍ତି ତାଙ୍କୁ ଗୋଟେ କରିବାକୁ ପଡ଼ିବ, ଯେଉଁଟାକି ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ। ଓକେ, ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ଆପଣଙ୍କୁ ନିଶ୍ଚିନ୍ତ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଯାହା ବି ସବୁ ପୂର୍ବ କଲେଜ୍ ଥିଲା ସେଇ କଲେଜ୍ ହିଁ ଆପଣଙ୍କର ଆଡ଼୍ ହେବ ବା ଆପଣଙ୍କର ଲକ୍ ଚଏସ୍ ହେଇଯିବ। କିନ୍ତୁ ଆପଣ ଯେଉଁ ନୂଆ ନୂଆ କଲେଜ୍ ଆପଣ ଭାବିଛନ୍ତି କି ଆଡ଼୍ କରିଛନ୍ତି ବୋଲି, ସେ କଲେଜ୍ ସବୁ ଆପଣଙ୍କର ଆଡ଼୍ ହେବ ନାହିଁ, ଯେହେତୁ ଆପଣ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ମାରୁନାହାନ୍ତି। ତ ବହୁତ ପିଲା ଏମିତି ହଇରାଣ ହେଲେଣି। ତ ଆପଣମାନେ ମୁଁ ଭାବୁଛି ଏ ଅପଡେଟ୍ଟି ନିଶ୍ଚିନ୍ତ ପାଇଲା ପରେ ଆପଣଙ୍କର ଯାହା ବି ସବୁ ଯଦି ଲକ୍ ଚଏସ୍ କରିନାହାନ୍ତି ଆପଣ ଏଇଭଳି ଭାବେ କରନ୍ତୁ। ତ ନିଶ୍ଚିନ୍ତ କଲେଜ୍ ଆଡ଼୍ ପରେ ଆପଣ କ'ଣ କରିବେ, ଯେଉଁଟାକି ମୁଁ ବାରମ୍ବାର କହୁଛି, କଲେଜ୍ ଯଦି ଆପଣ ଚୁଜ୍ କରୁଛନ୍ତି ବା କିଛି କଲେଜ୍କୁ ଆଡ଼୍ କରୁଛନ୍ତି, ଦେନ୍ ତାପରେ ଆପଣ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ କରିବେ। ଆଉ ତାପରେ ଆପଣଙ୍କର ଯଦି ଠିକ୍ ଥାଏ ଚଏସ୍ ଆଉ ଇନଷ୍ଟିଚ୍ୟୁସନ୍ ଆପଣ ଯେତିକିଟା ଆଡ଼୍ କରିଛନ୍ତି ସେତିକିଟା ଆପଣଙ୍କୁ ଏଠି ସୋ କରେ, ଟୋଟାଲ୍ ଫିଲ୍ଡ ଚଏସ୍ ବି ଆପଣ ଦେଖିପାରିବେ ଆପଣଙ୍କୁ ସେଇଟା ସୋ କରୁଥିବ, ତାପରେ ଯାଇକରି ଆପଣ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ କରିବେ, ତାପରେ ଯାଇକରି ଲକ୍ ଚଏସ୍ କରିବେ। ଠିକ୍ ଅଛି। ତ ଲକ୍ ଚଏସ୍ ପୂର୍ବରୁ ସବୁବେଳେ ମନେ ରଖିବେ ସେଭ୍ ଆଣ୍ଡ୍ କଣ୍ଟିନ୍ୟୁ ନିଶ୍ଚିନ୍ତ କରିବେ। ଆଉ ଲକ୍ ଚଏସ୍ କରିବା ପରେ ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରିଣ୍ଟ ଚଏସ୍ ଲକ୍ କରୁଛନ୍ତି ଆପଣଙ୍କ ଯେଉଁ ସବୁ କଲେଜ୍ ଆଡ଼୍ କରିଛନ୍ତି ଆପଣଙ୍କ ସେଇଟା ସୋ କରୁଛି ନା ନାହିଁ, ଆଉ ଯଦି ସୋ କରୁଛି ଆପଣମାନେ ତାହେଲେ ଠିକ୍ କରିଛନ୍ତି, ଆଉ ଆପଣଙ୍କର କିଛି ବି ଡାଉଟ୍ କରିବାର ନାହିଁ। ବହୁତ ପିଲା ଭୁଲ ଭାଲ କରିସାରିଲେଣି, ତ ଆପଣମାନେ ଏମିତି ଜମା ବି ଭୁଲ କରନ୍ତୁ ନାହିଁ। ତ ମୁଁ ଭାବିଲି କି ଗୋଟେ ଭିଡ଼ିଓଟେ ଆଣିକି ଆପଣମାନଙ୍କର ନିଶ୍ଚିନ୍ତ ଆୱାରନେସ୍ କରାଇଦେବି, ତ ଆପଣମାନେ ଏଇଭଳି ଭାବେ ଯାଇକରି ଲକ୍ ଚଏସ୍ କରିପାରିବେ। ଠିକ୍ ଅଛି। ତ ମୁଁ ଏ ରିଗାର୍ଡିଂ ମୋ ତରଫରୁ ନର୍ସିଂର ମ୍ୟାନେଜମେଣ୍ଟର ଯେଉଁ ସାର୍ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇଥିଲି। ତ ଆପଣମାନେ ନିଶ୍ଚିନ୍ତ ସେ ରେକର୍ଡିଂଟାକୁ ଭଲ ଭାବେ ଶୁଣନ୍ତୁ, ଆପଣଙ୍କର ଭାବୁଛି ଯାହା ବି ସବୁ ଡାଉଟ୍ ଥିବ ନିଶ୍ଚିନ୍ତ କ୍ଲିୟର ହେଇଯିବ। ହ୍ୟାଲୋ, ହଁ ସାର୍ ନମସ୍କାର। ହଁ କୁହନ୍ତୁ। ହଁ ସାର୍, ମୁଁ କହିଲି ଆମର ଯେଉଁ ଏବେ ଯେଉଁ ଚଏସ୍ ଲକିଂ ପାଇଁ ଯେଉଁ ଆମର ଖୋଲିଛି ଆଉ ଥରେ ଯେଉଁ ନୂଆ ଖୋଲିଛି, ଆଜ୍ଞା
ଆଜ୍ଞା ମୁଁ କହିଲି ସାର୍ ଯୋଉ ଆମେ ଆମେ ମନେକର କିଛି କଲେଜ ଆଡ୍ କଲୁ, ଆମେ ତାକୁ କିଛି କଲେଜ ଆଡ୍ କରିବା ପରେ ଡାଇରେକ୍ଟ ଲକ୍ ଚଏସ୍ କରିବୁ ନା ପୁଣି ଯେମିତି ସେଭ୍ ହ୍ୟାଣ୍ଡ କଣ୍ଟିନ୍ୟୁ କରିକି ତାପରେ ଲକ୍ ଚଏସ୍ କରିବୁ? ହଁ, ସେଭ୍ ହ୍ୟାଣ୍ଡ କଣ୍ଟିନ୍ୟୁ କରିକି ତାପରେ ଲକ୍ ଲକ୍ କରିବୁ, ଫାଇନାଲି ଲକ୍ କରିବୁ। ଆଜ୍ଞା, ତାପରେ ସେଭ୍ କିନ୍ତୁ ଆଉ କରିବାକୁ ପଡିବ। ହଁ ହଁ ଆଜ୍ଞା। ତ କିଛି ବି ଡରିବାର ନାହିଁ, ଯେଉଁ ପିଲାମାନେ ଭୁଲ କରିଦେଇଛନ୍ତି ସେମାନେ ଆଉ ତାଙ୍କର ଠିକ୍ ବି କରିପାରିବେ ନାହିଁ। କହି ରଖୁଛି, ଲକ୍ ଚଏସ୍ ଥରେ କଲା ମାନେ ଆଉ ଆପଣଙ୍କ କିଛି ବି ଚେଞ୍ଜ କରିପାରିବେନି। ତ ସେ ଯେଉଁ ପିଲା ଲକ୍ ଚଏସ୍ କରିଛନ୍ତି ସେ କେବଳ ପୂର୍ବରୁ ଯେଉଁ କଲେଜ ସବୁ ଥିଲା ତାକୁ ହିଁ କେବଳ ତାଙ୍କର ଲକ୍ ଚଏସ୍ ହେଇଯାଇଛି, କିନ୍ତୁ ଆଉ ଯେଉଁ ଆର୍ଟ କଲେଜ କରିଛନ୍ତି ତାଙ୍କର ହେଇନି, ଯେହେତୁ ସେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନାହାନ୍ତି। ଠିକ୍ ଅଛି, ତ ଆପଣମାନେ ନିଶ୍ଚିତ ଯାଇ ଦେଖିନେବେ। ଆଉ ଆପଣ ଏଠି ଦେଖୁଥିବେ କି ଟୋଟାଲ ସିଲେକ୍ଟେଡ୍ ଚଏସ୍ ଆପଣ କେତୋଟି ତାଙ୍କର ଆପଣଙ୍କର ଏ ହେଉଛି। ଠିକ୍ ଅଛି, ଯେତେବେଳେ ଆପଣ ଆର୍ଟ କରୁଛନ୍ତି ଅଲଗା ଅଲଗା କଲେଜ ସେତେବେଳେ ଆପଣଙ୍କର ଏଇ ଯେଉଁ ଟୋଟାଲ ଫିଲ୍ଡ ଚଏସ୍ଟା ଆପଣଙ୍କର ନିଶ୍ଚିନ୍ତ ବଢ଼ିଯିବ। ଠିକ୍ ଅଛି, ତ ଏଇଭଳିଆ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ କରନ୍ତୁ, ଆପଣମାନଙ୍କର 100% ଆପଣଙ୍କର ଠିକ୍ ହେବ। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଥିଲା। ଯଦି ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦେବେ, ଯେମିତିକି ସେମାନେ ମଧ୍ୟ ଏଇ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଠିକ୍ ଅଛି, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିଯାଆନ୍ତୁ। ଆଉ ଯାହା ବି ରିଲେଟେଡ୍ ଆପଣଙ୍କ ଡାଉଟ୍ ଅଛି, ନର୍ସିଂ ଆଡ଼ମିସନ୍ ରିଲେଟେଡ୍ ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯେମିତିକି ଆମେ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଯଦି ଆପଣଙ୍କର ଏ ରିଲେଟେଡ୍ କିଛି ବି ଡାଉଟ୍, କିଛି ବି କ୍ୱେଶ୍ଚିନ୍ ଅଛି, ଆମକୁ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ୍ର, ସେଠି ଆମକୁ ଯାଇକରି ମେସେଜ୍ କରନ୍ତୁ, ଆମେ ଆପଣଙ୍କ ନିଶ୍ଚିନ୍ତ ହେଲ୍ପ ଆଉଟ୍ କରିବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍, ନେକ୍ସଟ୍ ଦେଖାବ ଆମେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।